ଜୟ ଜଗନ୍ନାଥ। ନମସ୍କାର। ମୁଁ ତପନ। 2025 ଆରମ୍ଭ ହେବାକୁ ଯିବା ଅବସରରେ ତପନ ଆଷ୍ଟ୍ରୋଲୋଜି ତାର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ତପନ ଆଷ୍ଟ୍ରୋଲୋଜି ପ୍ରସ୍ତୁତ କରିବାକୁ ଯାଉଛି ଦ୍ୱାଦଶ ରାଶିଚକ୍ରର ବାର୍ଷିକ ରାଶିଫଳ। ସେହି କ୍ରମରେ ଆଜିର ଉପସ୍ଥାପନା ଦ୍ୱାଦଶ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବାର୍ଷିକ ରାଶିଫଳ। 2025 ମେଷ ରାଶିର ବ୍ୟକ୍ତି କ'ଣ ଫଳ ପାଇବେ ବା କ'ଣ ଫଳ ପାଇବାକୁ ଯାଉଛନ୍ତି। ମେଷ ରାଶି ମଙ୍ଗଳଙ୍କ ରାଶି। ଏହି ରାଶିରେ 3 ଗୋଟି ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତ୍ତିକା ଏହିପରି 3 ଗୋଟି ନକ୍ଷତ୍ର ଭୋଗ ହୋଇଥାଏ ଏବଂ ଏହି 3 ଗୋଟି ନକ୍ଷତ୍ରର ଅଧିପତି ଯଥାକ୍ରମେ କେତୁ, ଶୁକ୍ର ଓ ରବି ମହାଗ୍ରହ ହୋଇଥାନ୍ତି। ତେଣୁ ମେଷରାଶି ଉପରେ ଏହାର ଅଧିପତି ମଙ୍ଗଳ ମହାଗ୍ରହଙ୍କର ପ୍ରଭାବ ସହିତ ଏହି 3 ଗୋଟି ନକ୍ଷତ୍ରଙ୍କ ଅଧିପତି କେତୁ, ଶୁକ୍ର ଓ ରବି ମହାଗ୍ରହଙ୍କର ମଧ୍ୟ ପ୍ରଭାବ ରହିଥାଏ। ଏବେ ଜାଣିବା 2025 ଗ୍ରହ ଜଗତରେ ଗ୍ରହମାନେ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରିବାକୁ ଯାଉଛନ୍ତି। 2025 ଏପରି ଏକ ବର୍ଷ ହେବ ଯେଉଁଥିରେ କି 9ଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଏହି 9ଟି ଯାକ ଗ୍ରହଙ୍କର ରାଶି ପରିବର୍ତ୍ତନ ସମଗ୍ର ରାଶିଚକ୍ରକୁ ପ୍ରଭାବିତ କରିବାକୁ ଥିବାବେଳେ ମେଷ ରାଶି ଉପରେ ଏହାର କ'ଣ ପ୍ରଭାବ ରହୁଛି। ପ୍ରଥମେ ଦେଖିବା ମେଷ ରାଶି ପାଇଁ ଗ୍ରହ ଜଗତର ସବୁଠାରୁ ଶୁଭ ଗ୍ରହ ବୃହସ୍ପତି ବର୍ତ୍ତମାନ ମେଷ ରାଶିର ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମେ ମାସ ଅଧା ବା ମେ 14 ତାରିଖ ପରେ ସେ ବୃଷ ରାଶି ପରିତ୍ୟାଗ କରି ଗୋଚରରେ ମିଥୁନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଆପ୍ତବାକ୍ୟ ଅନୁଯାୟୀ ଜୀବେ ଦ୍ୱିତୀୟ ଧନଧାନ୍ୟ ଲାଭ। ଜୀବ ଅର୍ଥାତ୍ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିଲେ ବ୍ୟକ୍ତିକୁ ବା ରାଶିକୁ ଧନ ଓ ଧାନ୍ୟରେ ପରିପୂର୍ଣ୍ଣ କରିଥାଏ। ତେଣୁ ସେହି ନ୍ୟାୟରେ ବର୍ଷର 2025 ବର୍ଷର ମେ ମାସ 18 ତାରିଖ ପର୍ଯ୍ୟନ୍ତ 14 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଯୋଗୁଁ ମେଷ ରାଶି ବ୍ୟକ୍ତି ଧନ ସମ୍ପଦ ଲାଭ କରିବା ସହିତ ଆର୍ଥିକ ସ୍ଥିତିରେ ଢେର ଉନ୍ନତି କରିବେ ବା ବହୁତ ଅର୍ଥ ଆଗମନର ସମ୍ଭାବନା ରହିଛି। କାରଣ ବୃହସ୍ପତିଙ୍କର ଗୋଟେ ଲକ୍ଷଣ ହେଲା ବୃହସ୍ପତି ଗଲାବେଳକୁ ଫଳ ଦେଇକରି ଯାଇଥାନ୍ତି। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବା ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ବୃଷ ରାଶିରେ ରହଣି ତ ବଡ଼ ଫଳଦାୟକ ରହିବ, ଶୁଭ ଫଳଦାୟକ ରହିବ ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ଦୃଷ୍ଟିରୁ। ସେହିପରି ଶନିଙ୍କର ଅବସ୍ଥିତି ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହୁଥିବାରୁ ମେଷ ରାଶିର ଏକାଦଶ ସ୍ଥାନ ହେଲା କୁମ୍ଭ। ତେଣୁ ଶନି ହେଲେ ମେଷ ରାଶି ପାଇଁ ଦଶମ ମକର ଓ ଏକାଦଶ କୁମ୍ଭ ରାଶିର ଅଧିପତି। ତେଣୁ କର୍ମ ଏବଂ ଆୟ ଏ ଦୁଇ ଭାବ ଯାକ ମେଷ ରାଶି ବ୍ୟକ୍ତି ଭଲ ସୁଫଳ ଲାଭ କରିବାର ବହୁତ ସମ୍ଭାବନା। କର୍ମରେ ଏବଂ ଲାଭରେ ବହୁତ ସୁଫଳ ଲାଭ କରିବେ। ଏହାପରେ ଶନିଙ୍କର 7.5 ବା ଶନି ସପ୍ତାହ 7.5 ବର୍ଷ ପାଇଁ ମେଷ ରାଶି ପାଇଁ ଆରମ୍ଭ ହେବ ମାର୍ଚ୍ଚ 30 ତାରିଖ ପରଠାରୁ। 2025 ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭ ରାଶି ପରିତ୍ୟାଗ କରି ମୀନ ରାଶିକି ଆସିଲେ ସେହି ସମୟଠୁ ମେଷ ରାଶିର ଶନି ସପ୍ତାହ ଆରମ୍ଭ ହେବ। ଶନି ସପ୍ତାହ ବଡ଼ ଭୟଙ୍କର ବୋଲି ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। କାରଣ ଶନି ହେଲେ ଧର୍ମ ବା ନ୍ୟାୟର ଦେବତା ଏବଂ ବ୍ୟକ୍ତିର କର୍ମଫଳଦାତା। ନୈସର୍ଗିକ ରାଶିଚକ୍ରର ଦଶମ ସ୍ଥାନ କର୍ମସ୍ଥାନର ଅଧିପତି ଶନି ହୋଇଥିବାରୁ ଶନି ବ୍ୟକ୍ତିକୁ କର୍ମ ଦେଇଥାନ୍ତି ତ ଶୁଭ କର୍ମ ଅନୁଯାୟୀ
ଶୁଭ ଫଳ ଦେଇଥାନ୍ତି ଏବଂ ଅଶୁଭ କର୍ମ ଅନୁଯାୟୀ ଅଶୁଭ ଫଳ ମଧ୍ୟ ଦେଇଥାନ୍ତି। ତେଣୁ ଶନି ବ୍ୟୟରେ ବା ମୀନ ରାଶିରେ ମାର୍ଚ୍ଚ 30 ତାରିଖରେ ପ୍ରବେଶ କରିବା ପରଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ମେଷ ରାଶି ପାଇଁ ବଡ଼ କଷ୍ଟଦାୟକ ହେବେ ଏବଂ ବଡ଼ କଷ୍ଟ ଫଳ ଭୋଗ କରିବେ। ବିଶେଷତଃ ରାହୁ ମହାଗ୍ରହ ଏହି ସମୟରେ ମୀନ ରାଶିରେ ବା ମେଷ ରାଶିର ବ୍ୟୟରେ ଅବସ୍ଥାନ କରିଥିବାରୁ ମାର୍ଚ୍ଚ 30 ତାରିଖ ପରଠାରୁ ମେ ମାସ 18 ତାରିଖ ରାହୁ ବର୍ତ୍ତମାନ ମେ ମାସ 18 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାନ କରିବେ। ଏହି ସମୟଟା ମେଷ ରାଶି ପାଇଁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମୋଟେ ଶୁଭପ୍ରଦ ହେବ ନାହିଁ। କାରଣ ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଶନି ଓ ରାହୁକୁ କାଳ ଓ ଯମ ବୋଲି। ଦେଖାଯାଇଛି ଯେତେବେଳେ ଦଶା ଅନ୍ତର୍ଦଶା ବା ପ୍ରତି ଅନ୍ତର୍ଦଶାରେ ଶନି ଓ ରାହୁ ବା ରାହୁ ଓ ଶନି ସମ୍ପର୍କିତ ହୋଇଥାନ୍ତି, ସେ ସମୟରେ ବ୍ୟକ୍ତି ଭୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ଭୟଙ୍କର ଘଟଣାର ସମ୍ମୁଖୀନ ହୋଇଥାଏ ଏବଂ ଯାହାକି ବଡ଼ କଷ୍ଟଦାୟୀ ଏବଂ ଜୀବନ ଗଲା ଭଳିଆ କଷ୍ଟ ମଣିଷକୁ ବ୍ୟକ୍ତି ଭୋଗ କରିଥାଏ, ପ୍ରାଣାନ୍ତକ କଷ୍ଟ ହୋଇଥାଏ। ତେଣୁ ମେଷ ରାଶି ବ୍ୟକ୍ତି ମାର୍ଚ୍ଚ ମାସ 29 ତାରିଖଠୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଟିକେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ଏହି ସମୟରେ ଶନି ଓ ରାହୁ ଜନିତ ପୀଡ଼ାରୁ ରକ୍ଷା ପାଇବା ପାଇଁ ସେମାନେ ମେଡ଼ିକାଲ ସାଇନ୍ସ ବା ଡାକ୍ତରୀ ସହାୟତା ନେବା ସହିତ ଉପଯୁକ୍ତ ଗ୍ରହର ପ୍ରତିବିଧାନ କରିବା ବହୁତ ଭଲ ହୁଅନ୍ତା, ବହୁତ ଭଲ ରହିବ। କାରଣ ରାହୁ ଆଉ ଏଇ ଯେଉଁ 4ଟି ଗ୍ରହ ଆମେ କହିଲେ, ବୃହସ୍ପତି ମହାଗ୍ରହ ଗୋଟେ ରାଶିରେ 12 ମାସରୁ 13 ମାସ ରହୁଥିବା ବେଳେ ଶନି ଗୋଟେ ରାଶିରେ 2.5 ବର୍ଷ ଅବସ୍ଥାନ କରିଥାନ୍ତି ଏବଂ ରାହୁ ଓ କେତୁ 18 ମାସ ଧରି ଅବସ୍ଥାନ କରିଥାନ୍ତି। ବାକି ଏଇ ଯେଉଁ 5ଟି ଗ୍ରହ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଓ ଶୁକ୍ର, ଏମାନେ ଦ୍ରୁତ ଚଳନଶୀଳ ଗ୍ରହ। ଏମାନଙ୍କର ପ୍ରଭାବ ରାଶିଚକ୍ର ବା ରାଶି ଉପରେ ରହିଲେ ମଧ୍ୟ ଏହା ସାମୟିକ ବା କ୍ଷଣସ୍ଥାୟୀ ହୋଇଥାଏ। କିନ୍ତୁ ଶନି, ରାହୁ ଏବଂ ବୃହସ୍ପତିଙ୍କ ପ୍ରଭାବ ଦୀର୍ଘ ଦିନ ଧରି ଲାଗି ରହିଥାଏ। ଏବେ ସେମାନଙ୍କର ଅବସ୍ଥିତି ଯୋଗୁଁ ସେମାନେ ରାଶି ଉପରେ ସେମାନଙ୍କର ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି ବା ନ୍ୟସ୍ତ କରିଥାନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟ କଥା ହେଲା ମେଷ ରାଶି ପାଇଁ ଶନି ବା ରାହୁ ଜନିତ ପ୍ରତିକାର ମାର୍ଚ୍ଚ ମାସ 29 ତାରିଖ ଠାରୁ ମେ ମାସ 18 ତାରିଖ ଭିତରେ କରିବା ଉଚିତ ରହିବ। ଏବଂ ତାପରେ ଶନି ବ୍ୟୟରେ ରହିବା ଯୋଗୁଁ, ଶନି ସପ୍ତାହର ପ୍ରାରମ୍ଭ ଯୋଗୁଁ ଶନି ପାଇଁ ବିଶେଷ ସତର୍କତା ବା ବିଶେଷ ଉପାୟ ଅବଲମ୍ବନ କରିବା ଉଚିତ ହେବ। କାରଣ ମେଷ ରାଶିର ଅଧିପତି ମଙ୍ଗଳ ଏବଂ ଶନି ଉଭୟ ପାରସ୍ପରିକ ଶତ୍ରୁ। ବିଶେଷତଃ ଶନିଙ୍କର ବ୍ୟୟ ସ୍ଥିତି ବଡ଼ ଦୁଃଖଦାୟକ ବା ବଡ଼ କଷ୍ଟଦାୟକ ହୋଇଥାଏ। ଏହି ସମୟରେ ଆକସ୍ମିକ ଧନହାନି, ଦୂରଯାତ୍ରା, ଯାତ୍ରାରେ ଦୁର୍ଘଟଣା, ବାକି ଗୃହ ଭିତରେ କଳହ, ସ୍ଥାନଚ୍ୟୁତ, ପଦଚ୍ୟୁତ ବା କର୍ମ କରୁଥିଲେ କର୍ମହାନି, ଏଭଳି ଭୟଙ୍କର ଘଟଣା ସବୁ ଘଟିବାର ସମ୍ଭାବନା ଦେଖାଯାଇଥାଏ ବା ଦେଖାଯାଇଛି। ଶନିଙ୍କର ବ୍ୟୟ ସ୍ଥିତି ମଣିଷକୁ ବଡ଼ ସମସ୍ୟା ଭିତରେ ପକାଇଥାଏ। ତେଣୁ ମେଷ ରାଶି ବ୍ୟକ୍ତିବିଶେଷ ଶନି ଜନିତ ପ୍ରତିକାର ସହିତ ବର୍ଷର ଶେଷ ଅଧା ବୋଲେ 2025 ମସିହା ବର୍ଷର ଶେଷ ଅଧା ଭାଗଟି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଶନି ଜନିତ ଦୋଷରୁ ରକ୍ଷା ପାଇବା ପାଇଁ ଟିକେ ଶନିଙ୍କର ପ୍ରତିକାର ମଧ୍ୟ କରିବେ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ 2025 ମସିହାର ପ୍ରଥମ 3 ମାସଟି ମେଷ ରାଶି ପାଇଁ ବହୁତ ଅନୁକୂଳ ରହିବ। ତା ପର 3 ମାସଟି ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନୀୟ ଏବଂ ତା ପର 6 ମାସଟି ଟିକେ ଶନି ଜନିତ ପ୍ରତିକାର ନିହାତି ଆବଶ୍ୟକ। ମେଷ ରାଶି ବାଲା ଅନୁଭବ କରିବେ। ବାସ୍, ଏଇ ହେଲା ମେଷ ରାଶିର ମୋଟାମୋଟି ସାମାନ୍ୟ ଫଳ। ବାକି ବିଶେଷ ଭାବରେ ଜାଣିବା ପାଇଁ ଜାତକରେ କ'ଣ ଦଶା ଚାଲିଅଛି, କ'ଣ ଅନ୍ତର୍ଦଶା ଚାଲୁଛି ଏବଂ ପ୍ରତି ଅନ୍ତର୍ଦଶା କ'ଣ ଚାଲୁଛି, କାହିଁକିନା ମେଷ ରାଶିରେ 3ଟି ନକ୍ଷତ୍ର ଭୋଗ ହେଉଥିବାରୁ
ଯେଉଁମାନେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ସେମାନେ କେତୁ ମହାଦଶାରେ ଜନ୍ମ ହୋଇଛନ୍ତି। କେତୁ ପରେ ଶୁକ୍ର 20 ବର୍ଷ, ରବି 6 ବର୍ଷ, ଚନ୍ଦ୍ର 10 ବର୍ଷ, ମଙ୍ଗଳ 7 ବର୍ଷ, ଏହିପରି ଭୋଗ ହେବ। ସେହିପରି ଯେଉଁମାନେ ଦ୍ୱିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଶୁକ୍ର ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ଶୁକ୍ରଙ୍କର ଦଶା ହେଲା 20 ବର୍ଷ, ଶୁକ୍ରଙ୍କ ପରେ ରବି 6 ବର୍ଷ, ମଙ୍ଗଳ 7 ବର୍ଷ, ରାହୁ 18 ବର୍ଷ ଏବଂ ବୃହସ୍ପତି 16 ବର୍ଷ, ଏହିପରି ଭୋଗ ହେବ। ସେହିପରି ଯେଉଁମାନେ କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ରବି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ରବି ପରେ ଚନ୍ଦ୍ର ମହାଗ୍ରହଙ୍କର ଦଶା 10 ବର୍ଷ, ମଙ୍ଗଳଙ୍କର 7 ବର୍ଷ, ରାହୁଙ୍କର 18 ବର୍ଷ, ବୃହସ୍ପତିଙ୍କର 16 ବର୍ଷ, ଏହାପରେ ଶନି 19 ବର୍ଷ, ଏହିଭଳି ସବୁ ଦଶା ଆସିବ। ତେଣୁ ମେଷରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ସମୟରେ 2025 ମସିହାରେ ଦଶା କ'ଣ ଚାଲିଅଛି, ମହାଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି ଏବଂ ପ୍ରତି ଅନ୍ତର୍ଦଶା କ'ଣ ଚାଲିଛି ଏବଂ ସେମାନେ କେଉଁ କେଉଁ ସ୍ଥାନରେ ବା କେଉଁ ଭାବରେ ରାଶିଚକ୍ର ଅବସ୍ଥାନ କରିଛନ୍ତି, ଏସବୁକୁ ବିଚାରକୁ ନେଇ ସଠିକ୍ ଫଳ ପ୍ରଦାନ କରିହେବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ନମସ୍କାର। ତପନ।